ତୁମେ ପରଫେକ୍ଟ ବୋଲି ପଇସା ଟଙ୍କା ଖର୍ଚ୍ଚ କରି ନିଜକୁ ଅନ୍ୟ ସାମ୍ନାରେ ପରଫେକ୍ଟ ଦେଖେଇବା ତାହା ପରଫେକ୍ଟ ନୁହେଁ। ତୁମେ ଯଦି ପ୍ରକୃତ ପରଫେକ୍ଟ ଅଛ ତାହେଲେ ତୁମର ସମସ୍ତ ଚିନ୍ତାରୁ, ସମସ୍ତ କଥାବାର୍ତ୍ତାରୁ, ସମସ୍ତ ବ୍ୟବହାରରୁ ଏବଂ ସମସ୍ତ କାର୍ଯ୍ୟରୁ ତାହା ଜଣାପଡ଼ିବ। ଯଦି ତୁମେ ପରଫେକ୍ଟ ଅଛ ଲୋକମାନେ ତୁମକୁ ପରଫେକ୍ଟ କହିବେ। ଯଦି ସେମାନେ ତୁମକୁ ସାମ୍ନାରେ କହୁନାହାନ୍ତି କିନ୍ତୁ ତାହା ସେମାନେ ନିଶ୍ଚିତ ଭାବରେ କହିବେ, ଦିନେ ନା ଦିନେ କହିବେ। ତୁମେ ପରଫେକ୍ଟ ହେବା ପାଇଁ ଅନନେସେସରି ଟଙ୍କା ପଇସା ଖର୍ଚ୍ଚ କରି ନିଜକୁ ଅନ୍ୟ ସାମ୍ନାରେ ପରଫେକ୍ଟ ଦେଖେଇବା ତାହା ସବୁଠାରୁ ବଡ଼ ବୋକାମି। ଯଦି ତୁମେ ପରଫେକ୍ଟ ଅଛ ତାହେଲେ ତୁମର କାର୍ଯ୍ୟକଳାପରେ ଲୋକମାନେ ଜାଣିପାରିବେ ଆଉ ତୁମକୁ ସେମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ତୁମକୁ ସେମାନେ ପସନ୍ଦ କରିବେ, ତୁମକୁ ସେମାନେ ଇନ୍ସପିରେସନ୍ ଭାବିବେ। ସେଥିପାଇଁ ନିଜ ଭିତରେ ଯଦି କିଛି ଦୁର୍ବଳତା ଅଛି ତାକୁ ଦୂର କରନ୍ତୁ ଆଉ ନିଜକୁ ପରଫେକ୍ଟ କରନ୍ତୁ। ଆପଣମାନଙ୍କୁ ଅନୁରୋଧ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ।